आज बुध मास कृष्णपक्ष अष्टमी तिथि जन्माष्टमी ई दिने श्रीकृष्णकर जन्म हितबा लागि उसत गान उसहर श्रीकृष्णकर जन्म लागि सबुआड़े आध्यात्मिक परिवेश सियाड़े जे राधाकृष्ण बलराम वसुदेव बागिर भिन्न भिन्न बेसे सजे हिके नाच गीते मस्गुल छन छात्र छात्री देखुनी आज बुध मास कृष्ण पक्ष अष्टमी तिथि जन्माष्टमी ई दिने श्रीकृष्णकर जन्म हितबा लागि उसत गान उसहर घाय नजर पकोनी तुरु सुप्री राधाकृष्ण बेसे सजे हिचन छोट छोट छात्र छात्री सैंतला ब्लॉक सरस्वती शिशु विद्या मंदिर आए छात्र छात्री माने राधाकृष्ण बलराम वसुदेव बागीर भिन्न भिन्न बेसे सजे हिके नाच गीते मस्गुल अछन ପ୍ରତି ବର୍ଷ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ପାଳନ କରାଯାଏସି ଆରୁ ପୁରା ରୀତିନୀତିରେ ପାଳନ କରାଯାଏସି ଭାଇ ଭଉଣୀମାନେ ରାଧାକୃଷ୍ଣ ବେଶରେ ଆସନ୍ କୃଷ୍ଣ ପୂଜନ କରାଯାଏସି ଧୁମଧାମରେ ପାଳନ କରାଯାଏସି ବହୁତ ମଜା ଲାଗ୍ସି କୁନି କୁନି ଶିଶୁ ଭାଇ ଭଉଣୀମାନେ ମଧ୍ୟ ଶ୍ରୀକୃଷ୍ଣ ବେଶରେ ରାଧା ବେଶରେ ଆସିଥାନ୍ତି ଶ୍ରୀକୃଷ୍ଣ ଯେଭଳି ଭାବରେ ଜଣେ ଉତ୍ତମ ପୁତ୍ର ଉତ୍ତମ ଶିଷ୍ୟ ଉତ୍ତମ ଧର୍ମପାଳକ ତାହାକୁ ସ୍ମରଣ କରି ପ୍ରତ୍ୟେକ ବର୍ଷ ଆମେ ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରିଥାଉ ସେନ୍ତା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଗ୍ରାମ ପଞ୍ଚାୟତର ଭାଲୁମୁଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ ବି ଜନ୍ମାଷ୍ଟମୀ ମନାଯାଇଛି ରାଧାକୃଷ୍ଣଙ୍କର ବେଶେ ସଜେଇ ହୋଇକି ଛାତ୍ରଛାତ୍ରୀ ବନେ ଖୁସି ଥିବାର ବେଲ୍କି ପ୍ରଧାନ ଆଚାର୍ଯ୍ୟ ଆର୍ ଗୁରୁଜୀ ଗୁରୁମାଙ୍କର ସଙ୍ଗେ ସହର ବୁଲିଥିଲେ ବହୁତ ଖୁସି ଅଛୁ କାରଣ ଆମର ଅଞ୍ଚଳ ଯେନ୍ ଲୋକେ ଶିକ୍ଷାର ପ୍ରସାର ଆର ପ୍ରଭାବଟା ନାଇଁ ପଡ଼ବାର୍ ସେଥିର୍ଲାଗି ଗୁରୁଜୀ ଗୁରୁମାଙ୍କୁ ତ ବିଶେଷ କରି ଭାଲୁମୁଣ୍ଡା ଶିଶୁ ମନ୍ଦିର ଧନ୍ୟବାଦ ଦେମି ସେମାନେ ଯେହେତୁ ଆମର ଅନଏଜୁକେଟେଡ୍ ଏରିଆକେ କେନ୍ତା କରି ଶିକ୍ଷାର ପ୍ରସାର ହେବା ଆଉ ଲୋକେ ଜାଣିପାରିବେ ପରମ୍ପରାଟା କେନ୍ତା ଜାଣିପାରିବେ କୃଷ୍ଣ ଜନ୍ମଟା କେନ୍ତା ଜାଣିପାରିବେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଆଉ ଏଇଦିନ କୁନି କୁନି ପୁଅ ଝିଅମାନେ ଯେଉଁ ଆମର ବିଦ୍ୟା ମନ୍ଦିରର ସୁସଜ୍ଜିତ ବେଶରେ ଆସିଛନ୍ତି ବହୁତ ଖୁସି ଲାଗିଲା ସେମାନଙ୍କ ଗ୍ରାମ୍ୟ ପରିକ୍ରମା ମଧ୍ୟ ରହିଛି ଆଉ ଏଇ ଦିନରେ ଭଗବାନ ଏହି ଧରାପୃଷ୍ଠରେ ଅବତରଣ କରିଛନ୍ତି ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପୀର ମହାରାଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭିଲ ଉସତ ମନେ ଛାତ୍ରଛାତ୍ରୀ ରାଧାକୃଷ୍ଣ ସଙ୍ଗେ ଭିନ୍ ଭିନ୍ ପାରମ୍ପରିକ ବେଶେ ସଜେଇକି ସ୍କୁଲ ଆଇଛନ୍ ଜନ୍ମାଷ୍ଟମୀ ଆଜି ମୋ ସାଙ୍ଗମାନେ ମୁଁ ରାଧା ବେଶରେ ଆସିଛୁ ବହୁତ ମଜା ଲାଗୁଛେ ଆମର ଶିଶୁ ମନ୍ଦିରରେ ଗୋଟେ ସଂସ୍କାର ଅଛେ ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଜି କୃଷ୍ଣଙ୍କର ଜନ୍ମଦିନ ଆଜି ଗୋଟେ ଭରପୁର ଭାବରେ ପାଳନ କରାହେଉଛି ଆମ ସ୍କୁଲରେ ପ୍ରତ୍ୟେକ ବର୍ଷ ଏବଂ ସାରା ବିଶ୍ୱରେ ଆଜି କୃଷ୍ଣଙ୍କର ଏଇ ଜନ୍ମ ଆଜି ପାଳନ କରାଯାଉଛେ ସେଥିର୍ଲାଗି ବହୁତ ଗୋଟେ ଉତ୍ସବ ମୁଖର ରହୁଛେ ଗାଁ ପୁରପଲ୍ଲୀ ସବୁଠି ଏଇଟା ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୁରୁଷ ଶିଶୁ ବାଟିକା ବିଭାଗ ନେଇ ଯଜ୍ଞ ସଙ୍ଗେ ଜନ୍ମାଷ୍ଟମୀ ମେଳା ଆର୍ ଭିନ୍ ଭିନ୍ କାର୍ଯ୍ୟକ୍ରମ କରାଯାଇଛି ଛୁଆମାନେ ରାଧାକୃଷ୍ଣ ବେଶେ ସଜେଇକି ନାଚକିତେ ମସ୍କୁଲ ଥିବାର ବେଳେ ବୌଦ୍ଧ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବି ଜନ୍ମାଷ୍ଟମୀ ବଡ଼ ଧୁମ୍ଧାମ୍ରେ ମନେଇଛନ୍ ଛାତ୍ରଛାତ୍ରୀ ପାଖାପାଖି 300 ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶେ ସଜେଇକି ପୁରା ସହର ବୁଲିଛନ୍ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିନାରେ ଏହି ଉତ୍ସବ ପ୍ରତିବର୍ଷ ଧୁମ୍ଧାମ୍ରେ ପାଳନ କରାଯାଏ ଶିଶୁବାଟିକାରେ ଏହି ଉତ୍ସବକୁ ଆମେ କୃଷ୍ଣ ମେଳା ରୂପେ ପାଳନ କରିଥାଉ ଏହିଦିନ ଛୋଟ ଛୋଟ ଶିଶୁମାନେ କୃଷ୍ଣ ଏବଂ ରାଧା ବେଶରେ ଆସି ଆମ ବିଦ୍ୟାଳୟକୁ ଆସିଥାନ୍ତି ଏଠାରେ ଆମର ଯଜ୍ଞ ହୁଏ ଶିଶୁମାନଙ୍କ ଏକାଠି ବସାଇ ଆମେ ଗୀତ ନାଚ କରାଇଥାଉ ଖାଲି ଛାତ୍ରଛାତ୍ରୀ ନାହିଁ ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଯାଦବ ସମାଜ ଆଡ଼ୁ ଭିଲ୍ ଜନ୍ମାଷ୍ଟମୀ ଲାଗି ଗୋଟେ ବଡ଼ ବାଇକ୍ ରାଲିର ଆୟୋଜନ କରାଯାଇଥିଲା ଜିଲ୍ଲାର ସବୁ ଜାଗାନୁ ଯାଦବ ସମାଜର ଲୋକେ ଯୋଗ ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ଯାଦବ ଯୁବଶକ୍ତି କଳାହାଣ୍ଡି ତରଫରୁ ଆଜି ଆମେ ସାରା କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଏବଂ ଭବାନୀପାଟଣା ସହରଠାରେ କଲେଜ ପଡ଼ିଆଠାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରାଲି ଆମେ ବାହାର କରୁଛୁ ନଗର ପରିକ୍ରମା କରିବା ସହିତ ସାରା ସହର ବୁଲିକରି ଟୁନୁଦାସ ମ୍ୟାରେଜ୍ ପ୍ଲେସ୍ ଏସ୍ଏସ୍ ମ୍ୟାରେଜ୍ ପ୍ଲେସ୍ଠାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବୁ ଆଜ ପବିତ୍ର ଜନ୍ମାଷ୍ଟମୀ ଉସତ ଗାନ ଉତ୍ସହ ଶ୍ରୀକୃଷ୍ଣଙ୍କର ଜନ୍ମ ଲାଗି ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍